ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରଖିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତି ବ୍ଲଗ। ତ ଏଠି ମୁଁ ପରିବା କାଟୁଛି, ତ ବ୍ଲଗଟାକୁ ଷ୍ଟାର୍ଟ କରୁଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ମୋର ଗୋଟେ ଏତେ ବର୍ଷର ଜିନିଷଟା ଭାଙ୍ଗିଗଲା। ଆଜି 15-16 ବର୍ଷ ହେବଣି ସେଇଟାକୁ। ତ ଏଇ ପନିକିଟି ମୁଁ 30 ଟଙ୍କା ଦେଇକି ପୁନାରୁ କିଣିଥିଲି। ତ ଏଥିରେ ପୁରା ପ୍ରଥମରୁ ମୁଁ କାଟେ। ତ ଏଇଟା କାଲି ଗୋଟେ ଅଦା କାଟୁ କାଟୁକା ଭାଙ୍ଗିଗଲା ଏଇଠୁ, ଦେଖିପାରୁଥିବେ। ଆଉ କାଟିବା ଲାଇକ୍ ସେ ନାହିଁ। ଆଜି ଖଡ଼ାରାଇ କରିବି, ସେଥିପାଇଁ କାଠିର ପରିବା ଏଠି ଛୁରୀ ଆଉ ଏମିତି ଛୁରୀରେ ଟିକେ କାଟିଦେଉଛି। କିନ୍ତୁ କଖାରୁଟା ମୋର ଟିକେ ଦେଖିପାରୁଥିବେ ନୁଷୁଡ଼ି ଯାଇଛି, ତ କେମିତି କାଟିବି ଜାଣିପାରୁନି। ଆଉ ଖଡ଼ା ବି ଟିକେ ରାଇ କରିବି, ସେଠି ଖଡ଼ା ଥୁଆ ହେଇଛି। ଏ ଖଡ଼ାକୁ ବି କେମିତି କାଟିବି ମୁଁ କିଛି ବୁଝିପାରୁନି। ତ ବହୁତ ଆଜି ଟେନସନ୍। ଏତକ ତ କାଟିଦେଲି ଛୁରୀରେ, ଅମୃତଭଣ୍ଡା, ବାଇଗଣ, ପୋଟଳ, ଆଳୁ ଫଳ ସବୁ କାଟିଦେଲି ଅମୃତଭଣ୍ଡା ହେରିକା। ଆଉ ଏ କଖାରୁଟା ଅଛି ଆଉ ସେ ଖଡ଼ା ଅଛି, ତ କେମିତି କ'ଣ କରିକି ତାକୁ କାଟିବି, କାଟିକି ରାଇ କରିବି। ଆଉ ଭାତ ବସେଇ ଦେଇଛି ଗୋଟେ ଗୋଟେ, ଡାଲି ବି ହେଇଯାଇଛି। ଆଉ ଲାଇନ୍ ଆମର ନାହିଁ, ତେଣୁ ଲାଇନ୍ ଆସିଲେ ମସଲା ହେରିକା ପେଶାପେଶି କରିବି। ଦେଖିପାରୁଥିବେ ଇନଭର୍ଟର୍ରେ ଗୋଟେ ଲାଇଟ୍ ଚଳୁଛି, ଗୋଟେ ଲାଇଟ୍ ଚଳୁଛି ମାନେ ଆମର ଲାଇନ୍ ନାହିଁ, ସେଇଟା ଇନଭର୍ଟର୍ରେ ସବୁ ଚାଲୁଛି। ତ ଲାଇନ୍ ଯଦି ଆସିବ ତ ମୋର ଯେଉଁ ମସଲା ପେଶିବି, କାହିଁକିନା ଖଡ଼ା ରାଇ ତ ଟିକେ ମାନେ ସୋରିଷ ମସଲା ନଦେଲେ ଭଲ ଲାଗିବନି। ତ ଲାଇନ୍ କେତେବେଳକୁ ଆସିବ କ'ଣ ଜଣା ନାହିଁ, ସବୁ ରେଡ଼ିରାଡ଼ କରିକି ରଖିଦେଇଥିବି। ଲାଇନ୍ ଆସିଲେ ସାଙ୍ଗେ ସାଙ୍ଗେ ମସଲା ପେଶିକି ତରକାରୀ କରିବି। ଆଉ ଏସବୁ କଥା ତ କେତେବେଳକୁ ଲାଇନ୍ ହେଉଛି କ'ଣ ହେଉଛି କିଛି ଜଣା ନାହିଁ। ତ ଚାଲନ୍ତୁ ମୁଁ ସବୁ ପନିପରିବା କାଟିଦିଏ, କାଟିକି ତାପରେ ଦିନଯାକ କେମିତି ମୋର କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାଇ ବ୍ରଦର ନାନୁ ଆଣ୍ଡ ଦିସ୍ ଇଜ ନୁନୁ ଇଜ ଭେରି ସୁଣ୍ଠା, ହି ଇଜ ଏଭ୍ରିଡେ ଗଳାଇଙ୍ଗ ହିନ୍ ପାଟି ସ୍ନାଳ ସିଇଂ ଦିସ୍ ବୟ, ହି ୱାଜ ଭେରି ବ୍ୟୁଟିଫୁଲ ବୟ, ସି ହାଉ କ୍ୟାନ୍ ଇଟ ମୁଭ ଟୁ ଟେକ୍ ଆୱାର ଫୋନ, ମୁଭ ମୁଭ। ಇಶಿ ಬಾಯ್ ಇಶಿ ಬಾಯ್ ಲಲ್ಲ ಲಲ್ಲ ಲಲ್ಲ।